ପିଲାମାନେ ଆଜିର କାଳାଂଶକୁ ସମସ୍ତଙ୍କୁ ସୁସ୍ୱାଗତ। ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀ ଭୂଗୋଳ ବହିର ପୃଥିବୀର ଅଭ୍ୟନ୍ତରର ଭୂମିକମ୍ପ ସମ୍ବନ୍ଧରେ। ତେବେ ଆସ ଭୂମିକମ୍ପ କିପରି ହୁଏ ସେ ବିଷୟରେ ଜାଣିବା। ଆମେ ଜାଣିଛେ ବେଳେବେଳେ ପୃଥିବୀ ପୃଷ୍ଠ କମ୍ପି ଉଠେ ବା ଥରି ଉଠେ। ଭୂପୃଷ୍ଠରେ ଏହି କମ୍ପନକୁ ଭୂମିକମ୍ପ କୁହାଯାଏ। ଭୂତ୍ୱକର ଯେଉଁ ସ୍ଥାନରେ ଭୂମିକମ୍ପ ଉତ୍ପତ୍ତି ଲାଭ କରେ ତାହାକୁ ଭୂକମ୍ପ କେନ୍ଦ୍ର କୁହାଯାଏ। ଭୂକମ୍ପ କେନ୍ଦ୍ରରୁ ବିପୁଳ ପରିମାଣରେ ଶକ୍ତି ତରଙ୍ଗ ଆକାରରେ ଚତୁର୍ଦିଗରେ ଗତି କରେ। ଭୂକମ୍ପ କେନ୍ଦ୍ରର ଠିକ୍ ଉପରକୁ ଭୂପୃଷ୍ଠର ଅବସ୍ଥିତ ସ୍ଥାନକୁ ଉପକେନ୍ଦ୍ର କୁହାଯାଏ। ଭୂକମ୍ପ ଜନିତ ସର୍ବାଧିକ କ୍ଷତି ଉପକେନ୍ଦ୍ରରେ ହିଁ ହୋଇଥାଏ। ଉପକେନ୍ଦ୍ର ଠାରୁ ଦୂରତା ବଢ଼ିବା ସହ ଭୂମିକମ୍ପର ତୀବ୍ରତା କ୍ରମଶଃ ହ୍ରାସ ପାଇଥାଏ। ଭୂତ୍ୱକର ଦୁର୍ବଳ ଅଞ୍ଚଳରେ ଅଧିକ ଭୂମିକମ୍ପ ହୋଇଥାଏ। ଉଦାହରଣ ସ୍ୱରୂପ ଆମେ ଗୋଟିଏ ପୋଖରୀକୁ ଟେକାଟିଏ ପକାଇଲେ, ଟେକାଟି ଯେଉଁ ସ୍ଥାନରେ ପଡ଼ିଲା ତାକୁ ଭୂକମ୍ପ କେନ୍ଦ୍ର କୁହାଯାଏ ଓ ତାର ଉପରକୁ ଉପକେନ୍ଦ୍ର କୁହାଯାଏ। ଉପକେନ୍ଦ୍ର ଠାରୁ ଦୂରତା ବଢ଼ିବା ସହ ଭୂକମ୍ପର ତୀବ୍ରତା କ୍ରମଶଃ ହ୍ରାସ ପାଇଥାଏ। ମାନେ ଯେଉଁଠି ଟେକାଟି ପଡ଼ିଲା ଯେଉଁ ତରଙ୍ଗ ସୃଷ୍ଟି ହେଲା ତାହା କୂଳ ଆଡ଼କୁ ଆସ୍ତେ ଆସ୍ତେ କ'ଣ କ୍ରମଶଃ ହ୍ରାସ ପାଏ ବା କମ୍ ଥାଏ। ଭୂମିକମ୍ପର ପୂର୍ବାନୁମାନ ସମ୍ଭବ ହୋଇନାହିଁ। ତେବେ ଆମେ ପୂର୍ବ ପ୍ରସ୍ତୁତି ଥିଲେ ଭୂମିକମ୍ପ ଜନିତ କ୍ଷୟକ୍ଷତି ଅନେକ ପରିମାଣରେ ହ୍ରାସ ପାଇପାରିବ। ସାଧାରଣ ଭାବେ ପଶୁପକ୍ଷୀମାନଙ୍କର ବ୍ୟବହାରିକ ପରିବର୍ତ୍ତନକୁ ଲକ୍ଷ୍ୟ କରି ସ୍ଥାନୀୟ ଭାବେ ଭୂମିକମ୍ପର ପୂର୍ବାନୁମାନ କରାଯାଇଥାଏ। ଭୂମିକମ୍ପ ହେବା ପୂର୍ବରୁ ପୁଷ୍କରିଣୀରେ ମାଛ ଆନ୍ଦୋଳିତ ହୋଇଥାନ୍ତି, ସାପ ଗାତରୁ ପଦାକୁ ବାହାରି ଆସିଥାନ୍ତି ଓ ଗୋରୁ ଗାଈମାନେ ହଠାତ୍ ବୋବାଳି ଛାଡ଼ିଥାନ୍ତି। ଜାଣିଛ ଭୂମିକମ୍ପ କେନ୍ଦ୍ରରୁ 3 ପ୍ରକାରର ଶକ୍ତି ତରଙ୍ଗ ସୃଷ୍ଟି ହୋଇଥାଏ। ସେଗୁଡ଼ିକ କ'ଣ କ'ଣ? ନା ପ୍ରଥମରେ ହେଲା ପ୍ରାଥମିକ ତରଙ୍ଗ ବା ଅନୁଦୀର୍ଘୀ ତରଙ୍ଗ, ଦ୍ୱିତୀୟରେ ଦ୍ୱିତୀୟକ ତରଙ୍ଗ ବା ଅନୁପ୍ରସ୍ଥୀ ତରଙ୍ଗ, ତୃତୀୟରେ ଲମ୍ବ ତରଙ୍ଗ ବା ପୃଷ୍ଠ ତରଙ୍ଗ କୁହାଯାଏ। ଏହି ତରଙ୍ଗ ଗୁଡ଼ିକର ବିଶେଷତ୍ୱ ସମ୍ବନ୍ଧରେ ଆମେ କ'ଣ ନା ଉପର ଶ୍ରେଣୀର ବିଜ୍ଞାନ ବା ଭୂଗୋଳ ବହିରେ ପଢ଼ିବା ଓ ଆଗକୁ ସେ ସମ୍ବନ୍ଧରେ ଜାଣିବା। ପିଲାମାନେ ତୁମେ ଜାଣିଛ କି ଭୂମିକମ୍ପ ମାପିବା ପାଇଁ ସେସ୍ମୋଗ୍ରାଫ ଯନ୍ତ୍ର ବ୍ୟବହାର କରାଯାଏ। ଭୂମିକମ୍ପର ତୀବ୍ରତା ମାପିବା ପାଇଁ ରିଚର ମାନ ବ୍ୟବହାର କରାଯାଇଥାଏ। ରିଚର ମାନରେ 2 ବା ଏହାଠାରୁ କମ୍ ମାନର ଭୂମିକମ୍ପ ସହଜରେ ଜାଣି ହୁଏ ନାହିଁ। 5 ବା ଅଧିକ ମାନର ଭୂମିକମ୍ପ ଯୋଗୁଁ ଝରକା କବାଟ ଦୋହଲିଯାଏ ଓ ଥାକରେ ଥିବା ଜିନିଷପତ୍ର ପଡ଼ି ଭାଙ୍ଗିଯିବାର ସମ୍ଭାବନା ମଧ୍ୟ ଥାଏ। ସେହିପରି 6 ମାନର ଭୂମିକମ୍ପ କ୍ଷେତ୍ରରେ କୋଠାଘର ଭାଙ୍ଗିଯାଏ। ରିଚର ମାନରେ 7 ବା ତଦୁର୍ଦ୍ଧ୍ୱ ଭୂମିକମ୍ପ କ୍ଷେତ୍ରରେ ସର୍ବାଧିକ କ୍ଷୟକ୍ଷତି ହୋଇଥାଏ। ପିଲାମାନେ ଭୂମିକମ୍ପ ପାଇଁ ପୂର୍ବ ପ୍ରସ୍ତୁତି କିପରି ହେବା ବା ଭୂମିକମ୍ପ ସମୟରେ ଆମେ କେଉଁଠି ଆଶ୍ରୟ ନେବା? ଆଶ୍ରୟ ନେବା ପାଇଁ ନିରାପଦ ସ୍ଥାନ କ'ଣ କ'ଣ? ନା ଟେବୁଲ ବା ଡେସ୍କର ତଳ, ରୋଷେଇ ଘର ସ୍ଲାବ୍ ତଳ, ଘରର କୌଣସି ଭିତର କୋଣ ବା କାନ୍ଥକୁ ଆଉଜି ରହିବା ନିରାପଦ ଅଟେ। କେଉଁ ଜିନିଷ ଠାରୁ ଦୂରେଇ ଆମେ ରହିବା? ନା ନିଆଁ ଥିବା ସ୍ଥାନ, ଚିମିନି ନିକଟବର୍ତ୍ତୀ ସ୍ଥାନ, ଝରକା, ବଡ଼ ଆଇନା, କାଚ ବନ୍ଧେଇ ଛବି ବା ଫଟୋ ଥିବା ସ୍ଥାନରୁ ଆମେ ଦୂରେଇ ରହିବା। ଭୂମିକମ୍ପ ସମ୍ବନ୍ଧୀୟ ସତର୍କତା ସାଙ୍ଗ, ପରିବାର ତଥା ପଡ଼ୋଶୀମାନଙ୍କ ପାଖରେ ପହଞ୍ଚାଇବା ସହ ଦୃଢ଼ ମୁକାବିଲା କରିବା। ପିଲାମାନେ ଆଜିର କାଳାଂଶ ଏଇଠି ଶେଷ କରିବା।